ତୋର ମତାମତ କଣ ଜଇଥା ବଡି ଏ ଖବର ଆମ ମଧ୍ୟରେ ସର୍ବ କନିଷ୍ଠ ପାଣ୍ଡବ ଯୁଦ୍ଧ ବିକାଶ କରିଛି ଆମର ନିତ୍ୟାନ୍ତ ଆବଶ୍ୟକ। ଅନୁଜମ ଆଦମ ଅତୀତ ବର୍ତ୍ତମାନ ଭବିଷ୍ୟତ ଜାଣିପାରୁଥିବା ଚିନ୍ତନ ଶକ୍ତି ତୁମ ନିକଟରେ ରହିଥାଏ। ତେଣୁ କୁହ ଅନୁଜ ବର୍ତ୍ତମାନ ଦୁର୍ଯ୍ୟୋଧନ କେଉଁଠାରେ ଅଛନ୍ତି? ଭ୍ରାତା ଅର୍ଜୁନ ଭ୍ରାତା କୃଷ୍ଣ ମୁଁ ଅନନ୍ତ ଦୃଷ୍ଟିରେ ଲକ୍ଷ୍ୟ କରିପାରୁଛି ଯେ ମାନଗୋବିନ୍ଦ ଭ୍ରାତା ଦୁର୍ଯ୍ୟୋଧନ ବ୍ୟାସ ସରୋବରତୀରେ ମାତା ଲକ୍ଷ୍ମୀଙ୍କ ଅଭୟ କଳରେ ଆଶ୍ରୟ ନେଇଛନ୍ତି। ତାହା ଏବେ ସାତ୍ବିକ ସରୋବର ତେଣୁ କେହି ମନୁଷ୍ୟ ଦେବତା ଦାନବ ଓ ପଶୁପକ୍ଷୀ ତାହା ମଧ୍ୟ ପ୍ରବେଶ କରିପାରିବେ ନାହିଁ। ତାହେଲେ ଏଭଳି ପରିସ୍ଥିତିରେ କଣ କରିପାରିବା? ତେଣୁ ହେ ମାଧବ କେବଳ ତମେ ଏହାର ସମାଧାନ କରିପାରିବ। ମୋ ମତରେ ଦ୍ୱିତୀୟ ପାଣ୍ଡବ ଭୀମ ବର୍ତ୍ତମାନ ମହାଦେବଙ୍କ ଠାରୁ କାର୍ତ୍ତବରର ଉଚିତ ବ୍ୟବହାର କରିବା ବିଧେୟ। ହେ ଗୋବିନ୍ଦ ଏ ପରିସ୍ଥିତିରେ ସେ ବଳର କଣ ପ୍ରୟୋଗ ହେବା ଉଚିତ? ସିଂହନାଦ ବାଜା ସୂଚି ଅସ୍ଥିର ହୋଇପଡ଼ିବ। ଯାହାଦ୍ୱାରା ଦୁର୍ଯ୍ୟୋଧନ ସରୋବରରୁ ବାହାରି ଆସିଲେ ଆମେ ତାଙ୍କୁ ବଧ କରି କରିପାରିବା।
महालक्ष्मी कलरे पूज्यधन पौराणिक कथा प्रस्तुत एक काल्पनिक घटना ताहा नहे। यह आम भारतीय संस्कृति और ऐतिह्यर मुखोश।
यह समाज को नाना कुसंस्कार दूरे रखा समाज मूल्यबोध शिखाई यह मानव को अधिक अधिक तार सामाजिक प्राणी भाव में गढ़ी तोली सुतरां यह मानव जीवन को मार्जित कर प्रस्तुत नाटक भीमंक सिंहनाथ गढ़ी केवल मात्र उपभोग करने उद्दिष्ट नुहे समाज को विभिन्न शिक्षा प्राप्त होती आम्भे जानिबे धर्मस्य तदात्मानं सृजाम्यहम् परित्राणाय साधूनां विनाशाय चतुष्कृतं धर्म संस्थापनाय संभवामि युगे युगे। एहि श्री महाभारत कथा कथाए पुरुषार्थ की चाह स्वार्थर परमार्थर सारथी साजिल जहि श्री कृष्ण भारत पाथर शक्ति लीला सिद्ध हुआ चाह शक्ति साधक सर्वथा शक्ति लीला सिद्ध हुआ। समाप्त। धन्यवाद।